ମୁଁ ଟପ୍ ଟେନ୍ରେ ଆସିଲି ସେତେବେଳେ ଆଇ ମୋର କନଫିଡେନ୍ସ ବଢ଼ିଗଲା କି ହଁ ଆଇ ୱିଲ୍ ବି ଦ ୱିନର ସେତେବେଳେ ମୋର ଗୋଟେ ଆସିଲା କି ୟେସ୍ ମୁଁ ୱିନର ହେବି ଆଣ୍ଡ ହିୟର୍ ଅନୱାର୍ଡସ୍ ଆଇ ୱିଲ୍ ବି ରିପ୍ରେଜେଣ୍ଟିଂ ମାଇ ସିଟି ମାଇ ଷ୍ଟେଟ୍ ମୁଁ ଓଡ଼ିଶାରୁ ଜଣେ ହିଁ ଅଛି ସୋ ଆଇ ଏମ୍ ଗୋଇଙ୍ଗ୍ ଟୁ ଗିଭ୍ ମାଇ ବେଷ୍ଟ ଆଣ୍ଡ ଆଇ ନୋ ମୋର ୱେଲ୍ ୱିସର୍ସ ମାନଙ୍କର ସପୋର୍ଟ ମୋ ସହିତ ରହିଲେ ମୁଁ ୱିନ୍ କରିକି ଆସେ ପଣ୍ଡ୍ସ ଫେମିନା ମିସ୍ ଇଣ୍ଡିଆ କୋଲକାତା କଣ୍ଟେଷ୍ଟରେ ଅର୍ଚ୍ଚିତା ଫାର୍ଷ୍ଟ ରନର୍ସ ଅଫ୍ କ୍ରାଉନ୍ ହାସଲ କରିବା ପରେ ଆଗକୁ ସେ ଯିବେ ମୁମ୍ବାଇକୁ ସେଠାରେ ସେ ଭାଗ ନେବେ ଦେଶର ଅନ୍ୟ ଜୋନ୍ରୁ ଆସିଥିବା ବିୟୁଟି କଣ୍ଟେଷ୍ଟେଣ୍ଟମାନଙ୍କ ସହ।